ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ପଦ୍ମପୁର ଅଞ୍ଚଳର ଝିଟିକି ଛନ୍ଦେଇକେଲା ବରତୁଣ୍ଡା ମାଣ୍ଡୋସିଲ ପାଇକମାଲ ମାଣ୍ଡିଆଢିପା ବିଭିନ୍ନ ମଣ୍ଡି ପରିଦର୍ଶନ କରିବା ପରେ ମଣ୍ଡିମାନଙ୍କରୁ ତୁରନ୍ତ ଧାନ ଉଠାଇବା ପାଇଁ ବରଗଡ଼ ଜିଲ୍ଲାପାଳ ଓ ଚିଫ୍ ସିଏସ୍ଓଙ୍କୁ ଟେଲିଫୋନ୍ ଯୋଗେ ଅନୁରୋଧ କରିଛନ୍ତି। ଚାଷୀ ଟୋକନ ପାଇବା ପରେ ମଣ୍ଡିରେ ଧାନ ବିକ୍ରି ପାଇଁ ଗଚ୍ଛିତ ରଖିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଧାନ ସୁରକ୍ଷିତ ରହିବା ପାଇଁ ମଣ୍ଡିମାନଙ୍କରେ ବ୍ୟବସ୍ଥା ନଥିବାରୁ ଧାନ କିଛି ମାତ୍ରାରେ କ୍ଷୟ ହୋଇଛି। ଏହାର ସୁଯୋଗ ନେଇ ମିଲର୍ସମାନେ ମଣ୍ଡିମାନଙ୍କୁ ଧାନ ଉଠାଇବା ପାଇଁ ଟ୍ରକ୍ ପଠାଉନାହାନ୍ତି। ଯେଉଁ ମଣ୍ଡିର ଚାଷୀ 10 କେଜି କଟନୀ ଛଟନି ପାଇଁ ରାଜି ହେଉଛି, କେବଳ ସେହି ମଣ୍ଡିମାନଙ୍କରୁ ମିଲର୍ସମାନେ ଧାନ ଉଠାଉଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଏପରିକି ଧାନ କିଣାବିକାରେ ଆର୍ଏମ୍ସି 2% କମିଶନ ପାଉଥିବା ବେଳେ କୋଟି କୋଟି ଟଙ୍କା ଗଚ୍ଛିତ ରଖିବା ମଣ୍ଡିରେ ଚାଷୀଙ୍କ ଧାନ ଭିଜୁଥିବା ବେଳେ ଆର୍ଏମ୍ସି ତାର ପଲିଥିନ୍ର ମଧ୍ୟ ବ୍ୟବସ୍ଥା କରିନଥିବାର ଅଭିଯୋଗ ହୋଇଛି। ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା ବ୍ୟବସ୍ଥା ଥିବାବେଳେ ଅଧିକାଂଶ ମଣ୍ଡି 1 ମାସ ବିଳମ୍ବରେ ଖୋଲିଥିବାରୁ ବହୁ ପରିମାଣରେ ଚାଷୀଙ୍କ ଧାନ ମଣ୍ଡିମାନଙ୍କରେ ଗଚ୍ଛିତ ଅଛି। ବର୍ଷା ହେବାର ସମ୍ଭାବନା ଆଗରୁ ଜଣାପଡ଼ିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ମଣ୍ଡିରୁ ଧାନ ଉଠାଇବା ପାଇଁ କୌଣସି ତତ୍ପରତା ପ୍ରକାଶ କରିନଥିବାରୁ ବର୍ଷାରେ ଚାଷୀଙ୍କୁ ଏଭଳି କ୍ଷତି ସହିବାକୁ ପଡ଼ିଛି ବୋଲି ଶ୍ରୀ ପୁରୋହିତ ଅଭିଯୋଗ କରିଛନ୍ତି। ମିଲର୍ସମାନଙ୍କ ସାମ୍ନାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଉଛି ବୋଲି ଶ୍ରୀ ପୁରୋହିତ କହିବା ସହ ତୁରନ୍ତ ମଣ୍ଡିରୁ ଧାନ ନ ଉଠିଲେ କୃଷକ ମୋର୍ଚ୍ଚା ଆନ୍ଦୋଳନ କରିବ ବୋଲି ଚେତାବନୀ ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଏଥିରେ ଚାଷୀମାନେ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଁ ଆଜି ଅନେକ ମଣ୍ଡି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକର ଝିଟକି ବର୍ତୁଣ୍ଡା ମଣ୍ଡିରେ ଏବେ ଅଛି ଏବଂ ଏଠି ଆପଣଙ୍କର 18,122 ପ୍ୟାକେଟ୍ ଧାନ ମହଜୁଦ ଅଛି। 4-5 ଦିନ ହେଲାଣି ଟ୍ରକ୍ ଆସୁନି ଏବଂ ଧାନ ମଣ୍ଡିରୁ ଉଠୁନି ଏବଂ ବର୍ଷା କାରଣରୁ ଅନେକ ଚାଷୀଙ୍କର ଧାନ ଭିଜିଗଲା। ଏଥିପାଇଁ ଦୋଷୀ କିଏ ହେବ, ଦାୟୀ କିଏ ହେବେ? ଭଲ ଧାନ ଚାଷୀ ଧରିକି ଆସିଥିଲା ମଣ୍ଡିକୁ ଏବଂ ଡିସେମ୍ବର 3 ତାରିଖରେ ମଣ୍ଡି ଖୋଲାଗଲା, ଯେଉଁଟା ନଭେମ୍ବର 1 ମଣ୍ଡି ଖୋଲିବା କଥା, ଡିସେମ୍ବର 3 ତାରିଖରେ ମଣ୍ଡି ଖୋଲାଗଲା ଏବଂ ଚାଷୀ ଧାନ ଆଣିକି ପକାଇଲା। ଚାଷୀର ଧାନ ଯେଉଁ ଯେତେଟା ମିଲ୍କୁ ଟେକ୍ ଦିଆଗଲା, ମିଲର୍ସମାନେ ଟ୍ରକ୍ ପଠାଉନାହାନ୍ତି, କଟିନି ଛଟିନି କଥା କହୁଛନ୍ତି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆର୍ଏମ୍ସି 2% ନେଉଛି ଟ୍ୟାକ୍ସ ହିସାବରେ ଏବଂ 2% ଯେତେ ପଇସା ଜମା ଅଛି ଇନଫ୍ରାଷ୍ଟ୍ରକ୍ଚର ମଣ୍ଡିମାନଙ୍କର କୌଣସି ଜାଗାରେ ଠିକ୍ ହିସାବରେ ଛିଡ଼ା କରିପାରିଲେ ନାହିଁ। ଏବଂ ଯେଉଁଟା ପାଲ ଦେବା କଥା, ବର୍ଷା ହେଲା ପରେ ପାଲର ବି ବ୍ୟବସ୍ଥା ଆର୍ଏମ୍ସି ପ୍ୟାକ୍ସ ତରଫରୁ ହେଲା ନାହିଁ, ଧାନ ଭିଜିଗଲା ଚାଷୀଙ୍କର। ଚାଷୀଙ୍କର ଧାନ ତୁରନ୍ତ ଯଦି ନ ଉଠିଲେ ଏବଂ ଏବେ ମିଲର୍ସମାନେ ନାଟକବାଜି କରିବେ, ମିଲର୍ସ ତ ସେମିତି ଗାଡ଼ି ପଠାଉନାହାନ୍ତି ଯେ 8 କେଜି 10 କେଜି କଟିନି ଛଟିନି କରିବୁ, ଏଥିପାଇଁ କିଏ ଦାୟୀ ହେବ? ଚାଷୀ କାହିଁକି ଲସ୍ରେ ଶିକାର ହେବ? କାହିଁକି ଚାଷୀର ଧାନ କଟାଯିବ? ଚାଷୀ ତ ଭଲ ଧାନ ମଣ୍ଡିକୁ ଆଣିଥିଲା, କାହିଁକି ସରକାର ଧାନ ଉଠାଇଲା ନାହିଁ? 1940 ତ କେନ୍ଦ୍ର ସରକାର ପଇସା ଦେଉଛି, ନରେନ୍ଦ୍ର ମୋଦି ପ୍ରତି ଚାଷୀ ପ୍ରତି କ୍ୱିଣ୍ଟାଲରେ 1940 ଧାନ କିଣିବା ପାଇଁ ପଠାଉଛନ୍ତି, ଏଠି ମିଲର୍ସ କାହିଁକି 8 କେଜି 10 କେଜି କଟିନି କରିବ? ଏଠି ପାଲ ଯେଉଁମାନେ ଏତେ ଟଙ୍କା କମିଶନ ହିସାବରେ ପାଉଛନ୍ତି ସେମାନେ ଚାଷୀ ବର୍ଷା ହେବା ଜାଣିବା ସତ୍ତ୍ୱେ ବି କାହିଁକି ପାଲର ବ୍ୟବସ୍ଥା କଲେ ନାହିଁ? କାହିଁକି ଧାନ ଢପାଗଲା ନାହିଁ ଯେଉଁଥିପାଇଁ ଚାଷୀର କ୍ଷତିଗ୍ରସ୍ତ ହେଲା? ଏବଂ ଦୟନୀୟ ସ୍ଥିତି ପୁରା ପଦ୍ମପୁର ଅଞ୍ଚଳରେ, ମଣ୍ଡିରେ ଧାନ ପଡ଼ିଛି, ଚାଷୀ ହତାଶ ହୋଇକି ବସିଛି, ଅନେକ ଚାଷୀ ତାଙ୍କର ଧାନ ଭିଜିଯିବା ଯାଇଥିବା କାରଣରୁ ପୁଣି ଘରକୁ ନେବା ଆଣିବା ଏଭଳିଆ ସ୍ଥିତି ତିଆରି ହୋଇଛି, ତୁରନ୍ତ ଧାନ ଉଠାନ୍ତୁ ସରକାର। ଗାଁ ଭୂଖା ଆଉ ଧାନ ପକେଇଛେ, ମୋଟା ଧାନ ଭିଜି ଯାଇଛେ, ପାଲ୍ ନି ପାଇବାର୍ନୁ, ଜରି ଜରି ଯେନ୍ଟା ଡାବିଥିନି ଉଡ଼ି ଉଡ଼ା କରି ଭିଜି ଯାଇଛେ।